ଦେଖିପାରୁଥିବେ ଗାଇସ୍, ସେଇଟା ହେଉଛି ଆମେ ନାଇଟ୍ କ୍ୟାମ୍ପିଂ କରୁ ସେଇଠି। ଦେଖନ୍ତୁ, ସେଇଠି ଆମେ ନାଇଟ୍ କ୍ୟାମ୍ପିଂ କରୁ। ଆମେ ସବୁ କିଛି ଆପଣଙ୍କୁ ଦେଖେଇଦେବି, ସବୁ କିଛି ଦେଖେଇ ପାରିବେ ଆପଣମାନେ ସବୁ। ତ ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍ ନା ଗାଇସ୍। ଆପଣମାନେ ସବୁଦିନ ନୂଆ ନୂଆ ଭିଉ, ନୂଆ ନୂଆ ଏଣ୍ଟରଟେନମେଣ୍ଟ କଥା ଶୁଣି ଆମ ସାଙ୍ଗରେ ପୁରା ମଜା ମସ୍ତ କରିବା ପାଇଁ ଚାହୁଁଥିଲେ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭଲ ଭଲ କମେଣ୍ଟରେ ଜଣାନ୍ତୁ, ଆମେ କେଉଁ ପ୍ରକାର କଣ୍ଟେଣ୍ଟ ବନେଇକି ଆପଣମାନଙ୍କୁ ଆମେ ହସେଇ ପାରିବୁ। ଜୟ ମା ମାଝି ଗୌରାଣୀ। ଦେଖିପାରୁଥିବେ, ଆମ ଗାଁ ଏ ବ୍ରିଜ୍ ଉପରରୁ କେତେ ସୁନ୍ଦର ଭ୍ୟୁରେ ଦେଖାଯାଉଛି। ତ ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆମ ଗାଁର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଆମ ଏଇ ବ୍ରିଜ୍ ଉପରରୁ। ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆମେ ଏଇଠି ବ୍ରିଜ୍ରେ ରହୁଛୁ ସବୁବେଳେ, ଏଇଠି ନାଇଟ୍ କ୍ୟାମ୍ପିଂ କରୁ। ତ ରାତି ସାରା ଥଣ୍ଡାକୁ ଆସିକି ଗାଣ୍ଡି ମରେଇ ହଉ, ହେଲେ ବି କାହାର କିଛି ଫରକ ପଡ଼ୁନି ଭାଇ। ଦେଖିପାରୁଥିବେ, ଆମେ କେମିତିକା ଜାଗାରେ କ୍ୟାମ୍ପିଂ କରୁ। ବହୁତ ପରିସ୍ଥିତି ଟିକେ ଖରାପ। ଗାଇସ୍, ଏତିକି ଆପଣମାନଙ୍କର ମୋର ଗୋଟେ ରିକ୍ୱେଷ୍ଟ ଯେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, କେଉଁ ପ୍ରକାରର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ପାରିବି। କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଦେଲି, କେଉଁ ପ୍ରକାରର କଣ୍ଟେଣ୍ଟ ବନେଇବି ସେଇଟା ବି ଏବେ ଯାଇ ମୁଁ କିଛି ଡିସାଇଡ଼୍ କରିନି କି ଭାବିବିନି। ମୋ ଲାଇଫ୍ରେ ଯାହା ଘଟିଛି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଁ ଅଛି, ସେଇ ସବୁ ଗୁଡ଼ାକ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆପଣମାନଙ୍କୁ ଟିକେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ କେଉଁ ପ୍ରକାରର ଭିଡ଼ିଓ ବନେଇକି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ତ ଦେଖିପାରୁଥିବେ ଗାଇସ୍, ସେଇଟା ହେଉଛି ଆମେ ନାଇଟ୍ କ୍ୟାମ୍ପିଂ କରୁ ସେଇଠି। ଦେଖନ୍ତୁ, ସେଇଠି ଆମେ ନାଇଟ୍ କ୍ୟାମ୍ପିଂ କରୁ। ଆମେ ସବୁ କିଛି ଆପଣଙ୍କୁ ଦେଖେଇଦେବି, ସବୁ କିଛି ଦେଖେଇ ପାରିବେ ଆପଣମାନେ ସବୁ। ତ ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍ ନା। ଦେଖିପାରୁଥିବେ, ରହିବା ପାଇଁ ବି କିଛି ସୁବିଧା ନାହିଁ, ରହିବା ପାଇଁ ବି କିଛି ସୁବିଧା ନାହିଁ। ଆମେ ବହୁତ କଷ୍ଟରେ ରହିପାରୁଛୁ। ଆଜିକାଲି ବହୁତ ଥଣ୍ଡା ବି ହେଉଛି। ଆଉ ଭ୍ୟୁ ଦେଖ, ସବୁ ଏମିତିକା ଅଛି ଆଉ ଉପରେ ବହୁତ ସୁନ୍ଦର ଭ୍ୟୁ ଅଛି। ସେଇଟା ହେଉଛି ଆମ ଗାଁ। ଦେଖିପାରୁଥିବେ ଗାଇସ୍, ତଳେ ଆମ ଗାଁ ଅଛି। ମାନେ ଏମିତି ଗୋଟେ ଜଙ୍ଗଲରେ ଆମେ ରହିଯାଇଛୁ ଆଜିକୁ 8 ମାସ ହେଲା। ବହୁତ ପରିଶ୍ରମ କରୁଛୁ। ତ ଦେଖିପାରୁଥିବେ, ଜାଗା କିଛି ଏମିତି ଅଛି ଆଉ ଉପରକୁ ଯିବା ପାଇଁ ପଡ଼ିବ। ଆମେ ପୁରା ଘାଟି ଦେଇକି ଆସିଛୁ ଘାଟି। ସବୁ କିଛି ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ମାଧ୍ୟମରୁ। ତ ଖାସ କରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖି ଦିଅନ୍ତୁ। ଗାଇସ୍, ଫାଷ୍ଟ କରି ମୁଁ ବ୍ଲଗ୍ ଦୁନିଆରେ ଏଣ୍ଟ୍ରି କଲି। ତ I Hope କି ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ। ଆଉ ହଁ, ଭଏସ୍ କ୍ଲାରିଟି ନାହିଁ, ଭିଡ଼ିଓ କ୍ଲାରିଟି ନାହିଁ ବୋଲି କିଛି ଆପଣମାନେ କେବେ ଖରାପ ଭାବିବେନି, କାହିଁକିନା ମୋ ଫୋନ୍ ହିଁ ଛୋଟ।